ଏବେ ମା ଶକ୍ତିଙ୍କ ପୀଠ ଚଳଚଞ୍ଚଳ ଦେଖିପାରୁଥିବେ ସିଧାସଳଖ ଆମେ ସେ ମାଙ୍କ ପୀଠରେ ଅଛୁ ଦେଖିପାରୁଥିବେ ବର୍ତ୍ତମାନ ପାହାଚରେ ବର୍ତ୍ତମାନ ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତି ଦେଖିବା ପାଇଁ ଏଠି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଦେଖିପାରୁଥିବେ ବର୍ତ୍ତମାନ ମାଙ୍କର ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି ହେବ ତେବେ ଯେହେତୁ ଦୀର୍ଘ ଦୁଇ ବର୍ଷ ପରେ ଏବେ ମାଙ୍କୁ ସିଧାସଳଖ ପାଖରୁ ଦର୍ଶନ କରିପାରୁଛନ୍ତି ତେବେ ନିହାତି ଭାବରେ ଏଥରକ ସମସ୍ତ ଶ୍ରଦ୍ଧାଳୁ ଏବେ ଉଲ୍ଲାସ ଅଛନ୍ତି ଖୁସି ଅଛନ୍ତି କାହିଁକିନା କୋଭିଡ ଗାଇଡ୍ଲାଇନ୍ ଯେଉଁଭଳି ଭାବରେ ଭକ୍ତ ଏବଂ ମାଙ୍କ ମଧ୍ୟ ଯେଉଁ ପାଚେରୀ ଛିଡ଼ା କରିଥିଲା ତାହା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆଶୀର୍ବାଦରୁ ମାଙ୍କର କୃପାରୁ ଏବେ କୋରୋନା ହଟିଯାଇଛି ଏବେ ମାଙ୍କୁ ପାଖରୁ ଭକ୍ତ ଦର୍ଶନ କରୁଛନ୍ତି ଶକ୍ତିପୀଠରେ ଏବେ ଷୋଳ ପୂଜା ଚାଲିଥିବା ବେଳେ ମା ଚର୍ଚ୍ଚିକାଙ୍କ ପୀଠରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଇଏ ମଧ୍ୟ ଶକ୍ତିପୀଠ ମାନଙ୍କ ମଧ୍ୟରେ ଅନ୍ୟତମ ତେବେ ସେ ମା ଚର୍ଚ୍ଚିକାଙ୍କ ପୀଠରେ ଆମେ ଅଛୁ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ବିଶେଷ କରି ବେଶୀ ଭିଡ଼ ଜମିଥାଏ ଶ୍ରଦ୍ଧାଳୁଙ୍କର କାହିଁକିନା ଏହି ଷୋଳ ପୂଜାରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ମାନସିକ ଧାରୀଙ୍କର ମାନସିକ ପୂରଣ ହୋଇଥାଏ ବିଶେଷ କରିକି ଷୋଳ ପୂଜାରେ ମା ଚର୍ଚ୍ଚିକାଙ୍କ ପୀଠରେ କେବଳ ଏ ବାଙ୍କି ଅଞ୍ଚଳର ଭକ୍ତ ନୁହନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଏଠି ଭକ୍ତଙ୍କର ସୁଅ ଛୁଟିଥାଏ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ବିଶେଷ କରି ସନ୍ଧ୍ୟା ସମୟରେ ଅଧିକ ଭକ୍ତଙ୍କର ଭିଡ଼ ଜମିଥାଏ କାହିଁକିନା ମାଙ୍କୁ କାହିଁକିନା ଏହି ସମୟରେ ମାଙ୍କ ସନ୍ଧ୍ୟା ଆଳତି ଦେଖିଲେ ବିଶେଷ କରି ମାନସିକ ପୂର୍ଣ୍ଣ ହେବା ସହିତ କୋଟି ଜନ୍ମର ପୁଣ୍ୟ ମିଳିତ ପୂଜା ଆସିଲେ ମାଙ୍କର ନୀତି ଗାଦି ଏବଂ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ ଦେଖିବେ ଆମ ସହିତ କିଛି ଭକ୍ତ ଯୋଡ଼ି ଯାଇଛନ୍ତି ଆଲୋଚନା କରିବା ଆଜ୍ଞା ଆପଣ କୋଉଠୁ ଆସିଥିଲେ ମୁଁ ଆସୁ ବର୍ଣ୍ଣାଳରୁ ଆଜ୍ଞା ମାଙ୍କ ଦର୍ଶନ କଲେ ମାଙ୍କୁ ଦର୍ଶନ କଲି ମାଙ୍କୁ ଦର୍ଶନ କଲି ମା ହେଉଛନ୍ତି ଓଡ଼ିଶାର ପକ୍ଷ ଜଗଧାତ ଯୋଗ ମାୟା ତେଣୁ ମା ଚର୍ଚ୍ଚିକା ଆମ ଦ୍ୱାଦଶ ପୀଠ ଭିତରେ ମା ଚର୍ଚ୍ଚିକା ପୀଠ ହେଉଛି ଏକ ପ୍ରଥମ କଥା କିନ୍ତୁ ମା ଚର୍ଚ୍ଚିକାଙ୍କୁ ଯଦି ଦର୍ଶନ କରେ ଷୋଳ ପୂଜା ଭିତରେ ତାର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରନ୍ତି ମା ତେଣୁ ଷୋଳ ପୂଜା ବହୁତ ଜାକଜକ ଭାବରେ ବାକିରେ ପାଳିତ ହୁଏ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ କିନ୍ତୁ ଭକ୍ତମାନେ ବହୁତ ଆନନ୍ଦ ଭାବରେ ଆସି ମାଙ୍କ ଦର୍ଶନ କରି ସୁସ୍ଥକୃତ ଭାବରେ ଏଠାରେ ଫେରିଯାଆନ୍ତି ମାଙ୍କର ମହିମା ଅନେକ ମହିମା ମାଙ୍କର ଅଛି ଏ ମାଙ୍କ ପୀଠରେ ଆମର ବାବା ପ୍ରଫୁଲ୍ଲ ମାରିଥିଲେ ମୋ ତପସ୍ୟା କରି ମାଙ୍କର 108 ସୁନା ମୁଣ୍ଡ ମଧ୍ୟ ନେଇଥିଲେ କିନ୍ତୁ ମା ତାର ପ୍ରତିଫଳ ତାଙ୍କୁ ଦେଇଥିଲେ କିନ୍ତୁ ମାଙ୍କର ଅନେକ ପ୍ରତି ମାଙ୍କୁ ଯେଉଁ ମନସ୍କାମନା ଭାବରେ ଶ୍ରଦ୍ଧାଳୁ ଭାବରେ ମାଙ୍କୁ ପୂଜା କରେ ବା ପ୍ରାର୍ଥନା କରେ ମା ତାର ମନସ୍କାମନା ଏହି ନିଶ୍ଚିତ ଭାବେ ପୂର୍ଣ୍ଣ କରନ୍ତି ଯାହା ଆମେ ଭକ୍ତ ଆଲୋଚନା କରୁଥିଲେ ଦେଖିପାରୁଥିବେ ବର୍ତ୍ତମାନ ସେ ସନ୍ଧ୍ୟା ସମୟର ଦୃଶ୍ୟ ଇଏ ହେଉଛି ସେ ମା ଚର୍ଚ୍ଚିକାଙ୍କ ପୀଠର ଦୃଶ୍ୟ ସକାଳ ଦୁଇପହର ଏବଂ ସନ୍ଧ୍ୟା ଏବଂ ରାତ୍ରି ସମୟରେ ମଧ୍ୟ ଏଠି ଭକ୍ତଙ୍କର ଭିଡ଼ ଜମିଥାଏ ଏଠି ଯେହେତୁ ଶକ୍ତିପୀଠରେ ମାଙ୍କର ଏବେ ଷୋଳଶହ ଉପଚାର ପୂଜା ଚାଲିଛି ତେବେ ନିହାତି ଭାବରେ ଭକ୍ତଙ୍କର ଗୋଟେ ପ୍ରକାର ଭିଡ଼ ଜମୁଛି ତ ଭିଡ଼କୁ ଲକ୍ଷ୍ୟ ରଖି ଏବେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରକାର ଏଠି କେମିତି ଶ୍ରଦ୍ଧାଳୁମାନେ ଦର୍ଶନ ଠିକ୍ ଭାବରେ ଦର୍ଶନ କରିପାରିବେ ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ ସେଥିପାଇଁ ଏଲ୍ଇଡି ମାଧ୍ୟମରେ ମାଙ୍କର ସନ୍ଧ୍ୟା ଆଳତି ଏଠି ମାଙ୍କୁ ଦର୍ଶନ କରାଯାଏ ଭକ୍ତମାନେ ଦର୍ଶନ କରନ୍ତି ଦେଖିପାରୁଥିବେ ସେ ଏଲ୍ଇଡିର ଦୃଶ୍ୟ ମୁଁ ଦେଖେଇବି ସେ ଏଲ୍ଇଡି ମାଧ୍ୟମରେ ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଆଳତି ଏଠି ଯେଉଁ ଭକ୍ତମାନେ ଅଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି ସେମାନଙ୍କୁ ଏହି ଏଲ୍ଇଡି ମାଧ୍ୟମରେ ତାଙ୍କୁ ଦେଖାଯାଏ ମାଙ୍କର ସେଇ ଦୁର୍ଲଭ ବେଶ ଯେଉଁ ସନ୍ଧ୍ୟା କିଛି ଅଛନ୍ତି ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କ ସହିତ ଆଲୋଚନା କରିବେ ଆଜ୍ଞା କୋଉଠୁ ଆସିଥିଲେ ମୁଁ ମାଙ୍କିରୁ ହଁ ବହୁତ ଖୁସି ଅଛି ମୁଁ ସବୁବେଳେ ଆସୁଛି ଯାହା ହଉ ମାଙ୍କର ଦୟାରୁ ମାଙ୍କର କରୁଣାରୁ ମୁଁ ସବୁବେଳେ ଆସୁଛି ଏଠି ମାଙ୍କର ମହିମା ଅଛି ବୋଲି ମୁଁ ଆସିପାରୁଛି ନହେଲେ କଣ ଆସିବନି କଣ କହିବି ମାଙ୍କ ବିଷୟରେ ବାଙ୍କିର ମା ସେ ସମସ୍ତଙ୍କର ମା ସେ ମୁଁ ଆସୁଛି ଆଉ କଣ କରିବି ଷୋଳ ଦିନ କହନ୍ତି ତ ଷୋଳ ଦିନ ଯାକ ମାଙ୍କୁ ଦର୍ଶନ କଲେ ସବୁ ଯାହା ମାନେ ପାଇବାର ଆଶା ଥାଏ ଇଚ୍ଛା ଥାଏ ସବୁ ଯାକ ପାଇପାରନ୍ତି କରିପାରନ୍ତି ସେଥିପାଇଁ ତ ମାଙ୍କର ପାଖରେ ଆସୁଛନ୍ତି ସମସ୍ତେ ଆଜ୍ଞା ହଁ କୋଉଠୁ ଆସିଲେ ଆଜ୍ଞା ଶ୍ରୀଚନ୍ଦନପୁରରୁ ହଁ ସବୁ ଷୋଳ ପୂଜା ଯାକ ଆସୁ ଷୋଳ ପୂଜାରେ ହଁ ସବୁ ମାଙ୍କୁ ତ ଯାହା ମାଗିଲେ ମା ଦୁର୍ଲଭ ବେଶ ସାଙ୍ଗକୁ ଏ ଆଳତି ରାଜଗୁରୁଙ୍କ ଦ୍ୱାରା ଯେଉଁ ଆଳତି କରାଯାଏ ସେ ସମ୍ପୂର୍ଣ୍ଣ ଅନ୍ୟ ଦିନମାନଙ୍କ ପାଇଁ ଭିନ୍ନ ତ ଦେଖିପାରୁଥିବେ ଯେହେତୁ ଏଠି ଶକ୍ତିପୀଠରେ ଏବେ ମାଙ୍କର ଷୋଳ ପୂଜା ଚାଲିଛି ନିହାତି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ବେଳକୁ ବେଳ ବଢ଼ିବାରେ ଲାଗିଛି ଯଦି ଆମେ କହିବା ସବୁଠୁ ଅଧିକ ଶ୍ରଦ୍ଧାଳୁ ଯଦି ଦେଖିବେ ଆପଣ ମହିଳାମାନଙ୍କର ସଂଖ୍ୟା ଅଧିକ ଦେଖିବେ ତେବେ ଏ ସଂଖ୍ୟାକୁ ଦେଖି ଏବେ ମନ୍ଦିର ପରିଚାଳନା କମିଟି ତରଫରୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ଏଠି ଭକ୍ତମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଏଠି ମାଙ୍କର ସନ୍ଧ୍ୟା
ଆଡ଼େ ଦେଖିବେ ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କିଛି ସେବା ଭାଇମାନେ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ପାଖରେ ସେମାନେ ସେବା ଭାବରେ ଅଙ୍ଗ ଲାଗି ସେବା ଭାବରେ କାମ କରନ୍ତି, ନିତ୍ୟ କାର୍ଯ୍ୟ କରନ୍ତି ଏବଂ 108 ଗରା ଯେଉଁ ସୁଶୋଭିତ ଯେଉଁ ଜଳ ମହାନଦୀରୁ ଆଣି ମାଙ୍କୁ ସ୍ନାନ କରାଇଥାନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାହିଁକି ନା ଷୋଳ ପୂଜା ଆସିଲେ ଯେଉଁ ସେବାୟତ ଭାଇମାନେ ଅଛନ୍ତି ତାଙ୍କ ମନରେ ଗୋଟେ ଖୁସି ଆସିଥାଏ ଯେ ମାଙ୍କ ସେବାରେ ଏବେ ଲାଗିବେ। ବିଶେଷ କରି ଷୋଳ ପୂଜାରେ ମା ସେବାୟତ ଭାଇମାନଙ୍କର ଯଦି ଆପଣ ଦେଖିବେ ମନରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସିଥାଏ। ଭାଇ କେମିତି ଦେଖୁଛନ୍ତି ଆଜ୍ଞା, ବର୍ତ୍ତମାନ ମାଙ୍କର ଷୋଳ ପୂଜା ଚାଲିଛି, ଆପଣ ତ ସେବାୟତ ପରିବାରରୁ ଆସିଛନ୍ତି, କେମିତି ଦେଖୁଛନ୍ତି ମାଙ୍କ ଏଇ ଷୋଳ ପୂଜା? ଜୟ ମା ଚର୍ତ୍ତିକା। ଆଉ ଶାରଦୀୟ ଦୁର୍ଗା ପୂଜା ପାଇଁ ସବୁ ଶକ୍ତିପୀଠ ଚଳଚଞ୍ଚଳ, ଆଉ ସେଥିମଧ୍ୟରୁ ବାଙ୍କୀ ଚର୍ତ୍ତିକା ଅନ୍ୟତମ। ମାଆଙ୍କ ପାଖରେ ଏଠି ଷୋଳ ପୂଜାର ଷୋଳଶ ଉପଚାର ପୂଜା ଆରମ୍ଭ ହୋଇଯାଇଥାଏ। ଷୋଳ ଦିନ ଧରି ଆମର ସେବାୟତ ଭାଇମାନେ ଦୁଇ ଟାଇମ୍ ମାଆଙ୍କର ସକାଳ ହଉ ସନ୍ଧ୍ୟା ହଉ ଦୁଇ ଟାଇମ୍ ମାଆଙ୍କୁ ଗାଧୋଇବା ପାଇଁ ପାଣି ଆମେ ମହାନଦୀ ଆସୁ, 108 ଘର ପାଣି ନେଇ ଆସୁ, ଆଉ ବିଭିନ୍ନ ଉପଚାରରେ ମାଆଙ୍କର କାର୍ଯ୍ୟ ତୁଲାଯାଇଥାଏ। ଜୟ ମା ଚର୍ତ୍ତିକା। ସବୁଦିନ ନୀତିକାନ୍ତି କରି ଏଇ ଷୋଳ ପୂଜାରେ ଯେଉଁ ପୂଜା ନୀତିକାନ୍ତି ହୁଏ, ଇଏ ନିଆରା ଋଣ ନୀତିକାନ୍ତି ହୁଏ। ସବୁଦିନ ଅପେକ୍ଷା ସବୁଦିନ ପାଳିଆ ଯିଏ ଥାନ୍ତି ତାଙ୍କ ଦ୍ୱାରା ଏବଂ ବ୍ରାହ୍ମଣଙ୍କ ଦ୍ୱାରା ସେଇଟା ପୂଜା କରାଯାଏ। ଏଇଟା ସ୍ୱତନ୍ତ୍ର ଗୋଟେ ପୂଜା ହୁଏ, ସନ୍ଧ୍ୟା ପୂଜା, ଯାହାକି ରାଜଗୁରୁ ସ୍ୱୟଂ ନିଜେ ପୂଜା କରିଥାନ୍ତି। ତାପରେ ବି ଅନ୍ୟମାନଙ୍କ ଦ୍ୱାରା ଅଠି ପୂଜା ଟାଇମ୍ରେ ବହୁତ ଲୋକ ଗହଳି ହୁଅନ୍ତି, ଜନସମାଗମ ବେଶୀ ହୁଏ। ତାପରେ ଭକ୍ତମାନେ ଯାହା ମାନସିକ କରିକି ଆସିଥାନ୍ତି ସନ୍ଧ୍ୟାବେଳେ ତାହା ଦୀପ ଜାଳି ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି। କ'ଣ ସେଇ ସାରା ଚିତ୍ର ଦେଖେଇ ସେ ମାଙ୍କର ପୀଠର ଦୃଶ୍ୟ ଦେଖେଇବି, ସନ୍ଧ୍ୟା ସମୟରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ ଯଦି ଆମେ କହିବା, ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଏବେ ଶ୍ରଦ୍ଧାଳୁମାନେ ମାଙ୍କୁ ପାଖରୁ ଦର୍ଶନ କରିପାରୁଛନ୍ତି। କାହିଁକି ନା ଆପଣ ଜାଣିଥିବେ ଯେଉଁଭଳି ଭାବରେ କରୋନା ମହାମାରୀ ସାରା ବିଶ୍ୱ ଗୋଟେ ପ୍ରକାର ଭୟଭୀତ କରିଥିଲା, ଏବେ ପୁଣି ମାଙ୍କ ଦୟାରୁ, ମା ତର୍ଶିକା ଦୟାରୁ ଏବେ କରୋନା ହଟିଯାଇଛି। କଷ୍ଟ ଥିଲା ମାଙ୍କୁ ଦେଖିବାର, ଭକ୍ତମାନଙ୍କର ଯେଉଁ କଷ୍ଟ ଥିଲା ସେ ମା ଦୂରଭୀତ କରିଛନ୍ତି। ଏବେ ଭକ୍ତ ପାଖରୁ ଦର୍ଶନ କରିପାରୁଛନ୍ତି, ପୁଣି ସେ ମାଙ୍କର ପୀଠକୁ ଯିବା, ସେ ମାଙ୍କର ଦୃଶ୍ୟ ଦେଖେଇବା। ଏବେ ଦେଖିପାରୁଛନ୍ତି ସେ ଏଲ୍ଇଡ଼ିର କଥା, ଯେଉଁ ଏଲ୍ଇଡ଼ି କଥା କହୁଥିଲୁ, ସେ ଏଲ୍ଇଡ଼ି ମାଧ୍ୟମରେ ମଧ୍ୟ ଆଜି ଭକ୍ତମାନଙ୍କୁ ମା ଦର୍ଶନ ଦେଉଛନ୍ତି। କୋଉଠି ନା କୋଉଠି ପାଖକୁ ଯେହେତୁ ଯାଇପାରୁନାହାନ୍ତି, କାହିଁକି ନା ଏଇ ଯେଉଁ ଭଗରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି, ତ ନିହାତି ଭାବରେ ଦେଖିବା, ପାଖରୁ ଦେଖିବା ଗୋଟେ ପ୍ରକାର ସମ୍ଭବପର ନୁହଁ। ତେଣୁ ପରିଚାଳନା କମିଟି ତରଫରୁ ଏଲ୍ଇଡ଼ି ବ୍ୟବସ୍ଥା କରାଯାଇଛି, ପାଖରୁ ଆପଣ ଦର୍ଶନ କରିପାରିବେ ତାଙ୍କର ଆଳତୀ ଦେଖିବା ପାଇଁ, ଗୋଟେ ପ୍ରକାର ଦେଖିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ମାଙ୍କ ଆଳତୀ ହେବ, ମାଙ୍କୁ ପାଖରେ ଦେଖିବେ, କାହିଁକି ନା ଏହି ସମୟରେ ଯେଉଁ ଆଳତୀ ହୁଏ ଏ ଆଳତୀ ସମ୍ପୂର୍ଣ୍ଣ ଭିନ୍ନ, କାହିଁକି ନା ଅନ୍ୟ ଜଣ ମାଙ୍କର ଯେଉଁ ଆଳତୀ ହୁଏ ତାଠାରୁ ଏ ଷୋଳ ପୂଜା ସମ୍ପୂର୍ଣ୍ଣ ଭିନ୍ନ। କଥା ହେବା, କିଛି ଭକ୍ତ ମଧ୍ୟ ଆସିଥିଲେ ଦର୍ଶନ କରିକି ଗଲେ, ଆଜ୍ଞା କେଉଁଠୁ ଆସିଥିଲେ? ମାଙ୍କର ଅପାର କରୁଣା ଭଲରେ ବି ମୁଁ ଯେତିକି ମୋର ଯେତିକି ଅଭିଜ୍ଞତା ମୋ ଅଭିଜ୍ଞତାରେ ବହୁତ ଖୁସି ବହୁତ ମାନେ ହଁ ସିଓର ସିଓର ବହୁତ କୋଟି ଜନ୍ମ ମାଙ୍କ ବିଷୟରେ ମା ତ ଜଗତର ଇଏ କହୁଥିଲେ ସିଧାସଳଖ ମାଙ୍କର ଆଳତୀ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ମାଙ୍କର ଆଳତୀ ବର୍ତ୍ତମାନ ଆରମ୍ଭ ହେଲା। ତ ଦେଖୁଥିବେ ମାଙ୍କର ଆଳତୀ ବର୍ତ୍ତମାନ ଦେଖିବା ପାଇଁ ଯେଉଁ ଭାବରେ ଭିଡ଼ ଲାଗିଛି, ଆଗକୁ ମଧ୍ୟ ଅଧିକରୁ ଅଧିକ ସଂଖ୍ୟା ବଢ଼ିବ। ମା ସମସ୍ତଙ୍କୁ ଘଣ୍ଟ ବଢ଼େଇ ରଖନ୍ତୁ। ଏ କରୋନା ମହାମାରୀ ହଉ, ବିଭିନ୍ନ ବିପଦି ଏ ସଂସାରରୁ ବିଲୁପ୍ତ ହେଇଯାଉ, ମାଙ୍କ ପାଖକୁ ପୁଣି ଶ୍ରଦ୍ଧାଳୁ ଛୁଟି ଆସନ୍ତୁ। ବାଙ୍କୀ ମା ଚର୍ତ୍ତିକା ପୀଠରୁ କାଲଚରଣ ବେହେରାଙ୍କ ରିପୋର୍ଟ, ଭରଦାସ ନ୍ୟୁଜ୍।